ପ୍ରାୟ ସମସ୍ତଙ୍କ ଘରେ ଶଙ୍ଖ ଥାଏ ବିଶେଷ କରି ସମସ୍ତଙ୍କ ଠାକୁର ଘରେ ଶଙ୍ଖ ପୂଜା ପାଏ ଆଉ କେହି କେହି ସୋ କେସ୍ରେ ବିଭିନ୍ନ ପ୍ରକାର ଶଙ୍ଖକୁ ସଜାଇ ମଧ୍ୟ ରଖନ୍ତି ତେବେ ଜାଣନ୍ତି କି ଶଙ୍ଖ ଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ ତେବେ କେଉଁ ଶଙ୍ଖକୁ ଘରର କେଉଁଠି ରଖିଲେ ବାସ୍ତୁଦୋଷ ନଷ୍ଟ ହୁଏ କେଉଁ ଶଙ୍ଖକୁ କେଉଁଠି ରଖି ପୂଜା କରିଲେ ଧନ ପ୍ରାପ୍ତି ହୁଏ ଆସନ୍ତୁ ଜାଣିବାରେ ଦକ୍ଷିଣବର୍ତ୍ତୀ ଶଙ୍ଖକୁ ପଞ୍ଚ ଉପଚାରରେ ପୂଜା କରି ଗୃହର ଐଶାନ୍ୟ କୋଣରେ ସ୍ଥାପନ କଲେ ବାସ୍ତୁଦୋଷ ନଷ୍ଟ ହୁଏ ଗୋମୁଖୀ ଶଙ୍ଖକୁ ଘରର ବ୍ରହ୍ମ ସ୍ଥାନରେ ରଖିଲେ ବାସ୍ତୁଦୋଷ ନଷ୍ଟ ହୋଇଥାଏ ହବର୍ତ୍ତୀ ଶଙ୍ଖରେ ରାତିରେ ଜଳ ରଖି ଘରେ ସିଞ୍ଚନ କଲେ ଦୂରେଇ ଯାଇଥାଏ ଗଣେଶ ଶଙ୍ଖକୁ ବିଧିବିଧାନରେ ପୂଜା କଲେ ଘରେ ଭୌତିକ ବାଧାରୁ ମୁକ୍ତି ମିଳିଥାଏ ମୋତି ଶଙ୍ଖକୁ ଶୁକ୍ଳପକ୍ଷ ପ୍ରଥମ ସୋମବାର ଶୁକ୍ରବାର ଦିନ ପ୍ରତିଷ୍ଠା କରି ରଖିଲେ ধন প্রা হয়ে থাকে গণেশ শখক বিধিবিধানের পূজা করে শুক্লপক্ষ মঙ্গলবার দিন ধন রকানরে রাখলে ধন বৃদ্ধি হয়ে থাকে মোতি শখক সোমবার বা শুক্রবার দিন প্রতিষ্ঠা করে রাখলে ধন প্রাপি হয়ে থাকে ওড়িয়া